ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ ସିନ୍ଦୁର ଖେଳ ଏପିସୋଡ୍ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା କନଫର୍ମ କରିନେଲା ଯେ ଅନି ହେଉଛି ତାର ହଜିଯାଇଥିବା ପୁଅ ମୁନ୍ନା, ଆଉ ଆଦ୍ୟା ଅନି ସହିତ ଯେଉଁ ଫଟୋ ଛୋଟବେଳେ ଉଠାଇଥିଲା, ସେ ଫଟୋକୁ ଅଂଶକୁ ଦେଖାଇ ଦେଉଛି। ଆଉ ଅଂଶ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ୁଛି। ଆଉ ସେଇ ସମୟରେ ହଠାତ୍ ଅଂଶର ମା ମେଘା ଆସି ଅଂଶର ହାତରୁ ମୋବାଇଲଟିକୁ ଛଡ଼ାଇ ନେଇ ସେ ଫଟୋଟିକୁ ଦେଖାଇବାକୁ ଲାଗୁଛି। ଆଉ ସେ ବି ଆଶ୍ଚର୍ଯ୍ୟ ହୋଇଯାଉଛି। ଆଉ ସେ ଆଦ୍ୟାକୁ କହୁଛି, "ଇଏ ତ ଅନିର ଛୋଟବେଳର ଫଟୋ। ଆଉ ତୁ ଅନି ସହିତ ଛୋଟବେଳେ କେମିତି ଫଟୋ ଉଠାଉଛୁ? ମୁଁ ତ କିଛି ବୁଝିପାରୁନି।" ଆଦ୍ୟା ମେଘାକୁ କହୁଛି, "ଆପଣ ଯାହା ବି ଦେଖୁଛନ୍ତି, ତା ସବୁ ସତ। ଅନି ହେଉଛି ମୋ ପୁଅ। ଛୋଟବେଳେ କିଛି ଗୁଣ୍ଡାମାନେ ତାକୁ କିଡ଼ନାପ୍ କରିଥିଲେ।" ଆଉ ଆଦ୍ୟା ଏମିତି କହି ବହୁତ ଜୋରସେ କାନ୍ଦୁଛି। ଆଉ ଏତେବେଳେ ଅଂଶ ଆଉ ଥରେ ସେ ଫଟୋକୁ ଦେଖୁଛି ଆଉ ସେ ଆଦ୍ୟାକୁ କିଛି କହିପାରୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ମେଘା କ'ଣ ଅନି ଆଦ୍ୟାର ପ୍ରକୃତ ମା ପୁଅ ଜାଣିବା ପରେ ଆଦ୍ୟାଙ୍କୁ ଆପଣେଇ ନେବ? ଯଦି ହଁ, କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।